ଏ ରାସ୍ତାଟା ବଡ଼ ଅଶୁଭ ରାସ୍ତା। ଗାଁ ଲୋକ ଯାହା କୁହନ୍ତି ମାଙ୍କର ଗୋଟେ ଶକ୍ତି ଆସେ, ସେ ମା ଶକ୍ତି ବଳରେ ଲୋକମାନଙ୍କୁ ମାରି ଦେଉଛନ୍ତି। ଯେତେ ଅଦୃଶ୍ୟ ଶକ୍ତି ଥାଉ ନା କାହିଁକି, ପୋଲିସ ସବୁ କିଛି ଦେଖିପାରେ। ଏମିତି ହେଲେ ତ ଆମ ଗାଁ ପାଇଁ ବିପଦ ଆଜ୍ଞା। ତୁ କିଏ କରୁଛି ଆଜ୍ଞା? ମୋତେ ଭଲ ପାଉଛୁ ଯଦି ମାମୁଁ ସହ ଯାଇକି କଥା, ନହେଲେ ମୁଁ ଆଉ କାହାର ହେଇଯିବି ଆଉ ତୁ ଏମିତି ଅନେଇଥିବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେକୌଣସି ଖବର ଆପଣଙ୍କୁ ମିଳିବ ସେ ସବୁ ଆପଣ ପୋଲିସକୁ କହିବେ। କ'ଣ କହୁଛି? ସିଏ କହୁଛି ସେ ରାସ୍ତାଟା ଯେଉଁ ପର୍ଯ୍ୟନ୍ତ ବନ୍ଦ ନ ହୋଇଛି ଏମିତି ଆଜ୍ଞା ଦୁର୍ଘଟଣା ହେଉଥିବ ଆଜ୍ଞା। ଏଠି ଯୁଦ୍ଧ ଚାଲିଛି, ଯୁଦ୍ଧ, ଆଉ ମୁଁ ଯୋଦ୍ଧା ହେଇ ଲଢ଼ୁଛି। ଯୋଦ୍ଧାର କୌଣସି ଅଧିକାର ନାହିଁ ପଚାରିବାର ଏ ଯୁଦ୍ଧ ଧର୍ମର କି ଅଧର୍ମର।